ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ସେତେବେଳେ ବାପା ମାନେ କେତେ ଖୁସି ଥାନ୍ତି। ଆମ ଘରକୁ ଲକ୍ଷ୍ମୀଟେ ଆସିଛି, କେତେ ସେମାନେ ଆନନ୍ଦ ହୁଅନ୍ତି। ସେ ଛୁଆ ଧୀରେ ଧୀରେ ବଡ଼ ହୁଏ, ପାଠ ପଢ଼େ, ସ୍କୁଲ ଯାଏ। ସେଇ ଝିଅ ନିଜ ସ୍ୱପ୍ନକୁ ଆଗକୁ ନେବା ପାଇଁ କେତେ ସ୍ୱପ୍ନ ଦେଖେ। ମୁଁ କିଏ କହେ ମୁଁ ପୋଲିସ ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି, କିଏ କହେ ମୁଁ ଡକ୍ଟର ହେବି। କେତେ ଝିଅ କେତେ ସ୍ୱପ୍ନ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଯାଏ। ସେମାନେ ଶିକାର ହୁଅନ୍ତି ଗଣ ଦୁଷ୍କର୍ମର। ଏଇ ତ ଝିଅ ଜୀବନ, କେବଳ ଦୁଷ୍କର୍ମର ଶିକାର ହେବା ପାଇଁ। ମୋତେ ଖାଲି ଗୋଟେ କଥା ମୁଁ ଆଜି ପ୍ରଶ୍ନ କରୁଛି ସମାଜକୁ, କ'ଣ ଗୋଟେ ଝିଅର ଜନ୍ମ କେବଳ ଦୁଷ୍କର୍ମର ଶିକାର? ଗୋଟେ ଝିଅ କାହିଁକି ସୁରକ୍ଷିତ ନୁହଁ? ଆମ ଦେଶ ସ୍ୱାଧୀନ ବୋଲି ଆମେ କହୁଛେ, ଜାନୁଆରୀ 26, ଅଗଷ୍ଟ 15 ପତାକା ଉତ୍ତୋଳନ କରୁଛେ, ଗାଁ ବୁଲୁଛେ, କାହିଁକିନା ଆମ ଦେଶ ସ୍ୱାଧୀନ ହେଇଛି। କିନ୍ତୁ ଦେଶ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ଝିଅମାନେ ସୁରକ୍ଷିତ ଭାବେ ଘରକୁ ଫେରିବେ। ଗୋଟେ ମା, ଗୋଟେ ବାପା ଛାତିରେ ହାତ ରଖି କହିପାରିବେ ଯେ ଆଜିଠୁ ମୋ ଝିଅ ସୁରକ୍ଷିତ ବୋଲି, ମୋ ଝିଅ ଏକା ସବୁ କିଛି କରିପାରିବ ନା। ପ୍ରତ୍ୟେକଟି ସୂର୍ଯ୍ୟର ସକାଳ ଉଦୟ ହେଲା ମାତ୍ରେ ଝିଅମାନଙ୍କର ଜୀବନ ବିପଦ ଆରମ୍ଭ ହୁଏ। ପାଦେ ପାଦେ ବିପଦ ଥାଏ। କୌଣସି ଝିଅ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ଯେଉଁଦିନ ଝିଅମାନେ ନିଜକୁ ସୁରକ୍ଷିତ ଭାବିବେ, ସୁରକ୍ଷିତ ବଞ୍ଚିବେ, ସେଇଦିନ ଦେଶ ସ୍ୱାଧୀନ ବୋଲି ଆମେ କହିପାରିବା।